କୁନ୍ତଳା କୁମାରୀ ସାବତ ଜଣେ ସୁନାମଧନ୍ୟ ଲେଖିକା ତଥା ଜଣେ କବୟିତ୍ରୀ ଭାବେ ପ୍ରତିଷ୍ଠା ଅର୍ଜନ କରିଥିଲେ। ସେ ଜଣେ ମହିଳା କବୟିତ୍ରୀ ଯିଏକି ଭାରତର ସ୍ୱାଧୀନତା ସଂଗ୍ରାମ ସମୟରେ ଓଡ଼ିଶାରେ ପ୍ରତିଷ୍ଠିତ ହୋଇଥିଲେ। ସେ ଜଣେ ଚିକିତ୍ସକ, ଲେଖିକା, କବୟିତ୍ରୀ, ସମ୍ପାଦିକା, ଜାତୀୟତାବାଦୀ ଆନ୍ଦୋଳନର ନେତ୍ରୀ ତଥା ସାମାଜିକ କର୍ମୀ ଥିଲେ। ତାଙ୍କୁ 1925 ମସିହାରେ ଉତ୍କଳ ଭାରତୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। କୁନ୍ତଳା କୁମାରୀ 1900 ମସିହା ଫେବୃୟାରୀ 8 ତାରିଖରେ ଛତିଶଗଡ଼ର ଜଗଦଲପୁରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାଁ ଡାନିଏଲ ସାବତ, ସେ ଜଣେ ଚିକିତ୍ସକ ଥିଲେ। ତାଙ୍କ ମାତାଙ୍କ ନାଁ ମୋନିକା ସାବତ। ସେ ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରିଥିଲେ। ସେ ଓଡ଼ିଶାର ମେଡିକାଲ ସ୍କୁଲ ଓ କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଶିକ୍ଷା ଜାରି ରଖିଥିଲେ। 1921 ମସିହାରେ ସ୍ୱର୍ଣ୍ଣ ପଦକ ସହିତ ଏଲ୍ଏମ୍ପି ଡିଗ୍ରୀ ହାସଲ କରିଥିଲେ। ସେ ଓଡ଼ିଆ, ହିନ୍ଦୀ, ବଙ୍ଗାଳୀ, ଇଂରାଜୀ ଏବଂ ବର୍ମା ଭାଷାରେ ପାରଙ୍ଗମ ଥିଲେ। ତାଙ୍କର ଡାକ୍ତର ଡିଗ୍ରୀ ହାସଲ କରିବା ପରେ ସେ ଡକ୍ଟର କୈଳାସ ଚନ୍ଦ୍ର ରାଓଙ୍କ ଅଧୀନରେ କାର୍ଯ୍ୟ ଅଭ୍ୟାସ କରିଥିଲେ। 1921 1928 ପର୍ଯ୍ୟନ୍ତ ଡାକ୍ତରୀ ଅଭ୍ୟାସ କରିଥିଲେ। ସେ 1950 ମସିହାରେ କଟକଠାରେ ଥିବା ରେଡ୍କ୍ରସ ସୋସାଇଟିର ମହିଳା କଲ୍ୟାଣ କେନ୍ଦ୍ରରେ ଯୋଗ ଦେଇଥିଲେ। 1928 ମସିହାରେ ନୂଆଦିଲ୍ଲୀ ଯାଇଥିଲେ ଏବଂ ସେହି ବର୍ଷ ସେ ତାଙ୍କ ପରାମର୍ଶଦାତା କୃଷ୍ଣ ପ୍ରସାଦ ବ୍ରହ୍ମଚାରୀଙ୍କୁ ବିବାହ କରିଥିଲେ। ତାଙ୍କର ସାହିତ୍ୟକୃତି ମଧ୍ୟରେ ସ୍ଫୁଲିଙ୍ଗ, ଅର୍ଚ୍ଚନା, ଭ୍ରାନ୍ତି, ପ୍ରେମ ଚିନ୍ତାମଣି, ଅଞ୍ଜଳି, କାଳୀବୋହୁ ପରି ଅନେକ କାବ୍ୟ ସଂକଳନ ପ୍ରସିଦ୍ଧି ଲାଭ କରିଥିଲେ। ଜାତି ଭେଦଭାବ ଦୂର କରିବା ପାଇଁ ସେ ବାଲ୍ୟ ବିବାହ, ମହିଳାଙ୍କ ପ୍ରତି ଭେଦଭାବ ଏବଂ ପୁର୍ଦ୍ଧ ବିରୋଧରେ ଲେଖିଥିଲେ। ସେ ବିଧବାପୂର୍ଣ୍ଣ ବିବାହ ଏବଂ ମହିଳା ମୁକ୍ତି ପାଇଁ କାର୍ଯ୍ୟ କରିଥିଲେ। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଅନ୍ୟତମ ପ୍ରମୁଖ ମହିଳା ସଂଗ୍ରାମୀ ଥିଲେ। ସେ ମହାବୀର, ଜୀବନ, ନାରୀ ଭାରତୀ ପରି ଅନେକ ପତ୍ରିକା ସମ୍ପାଦନା କରିଥିଲେ। ତାଙ୍କୁ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ଏବଂ ଆହ୍ଲାବାଦ ବିଶ୍ୱବିଦ୍ୟାଳୟର ସମାରୋହରେ ଭାଷଣ ଦେବାକୁ ନିମନ୍ତ୍ରଣ କରାଯାଇଥିଲା। ସେ ଭାରତୀୟ ତପୋବନ ସଂଗଠନ ନାମକ ଏକ ସଂଗଠନ ପ୍ରତିଷ୍ଠା କରିଥିଲେ, ଯାହା ଓଡ଼ିଆ ଭାଷାର ବିକାଶ ଦିଗରେ କାର୍ଯ୍ୟ କରିଥିଲା। କୁନ୍ତଳା କୁମାରୀଙ୍କ ସାହିତ୍ୟିକ କୃତି ଏବଂ ସାଧାରଣ ଜୀବନରେ ତାଙ୍କର ଭୂମିକା ସରୋଜିନୀ ନାଇଡୁଙ୍କ ସହ ଅନେକ ଥର ତୁଳନା କରାଯାଉଥିଲା। ତାଙ୍କ ପରି ଜଣେ ମହିୟସୀ ନେତ୍ରୀ, ଲେଖିକା ଅନ୍ୟମାନଙ୍କ ପାଇଁ ଥିଲେ ଉଦାହରଣ। ତାଙ୍କର ପୁଣ୍ୟତିଥିରେ ପ୍ରଣାମ ଓଡ଼ିଶା ତରଫରୁ ପ୍ରଣାମ ସହ ଶ୍ରଦ୍ଧାଞ୍ଜଳି ଜଣାଉଛୁ।